ଖୋଦ ରାଜଧାନୀରେ ପ୍ରଶାସନିକ ସ୍ଥାଣୁତାର ବଡ଼ ଉଦାହରଣ। ଆଠ ବର୍ଷ ଧରି ହୋଇପାରୁନି ସାମାନ୍ୟ ସମସ୍ୟାର ସମାଧାନ। ପିଏମଓର ନିର୍ଦ୍ଦେଶକୁ ବି ନବୀନ ସରକାରଙ୍କ ନଥିଲା ଖାତିର। ଅନଶନ ପାଇଁ ଭିଏସଏସ ନଗର ହାଉସିଂ ବୋର୍ଡ କଲୋନୀବାସୀଙ୍କ ତୟାରୀ। ପାଣି ଟାଙ୍କିରୁ ଅନବରତ ଭାବରେ ବହୁଛି ପାଣି, ମଇଳା ପାଇପ୍ ମଧ୍ୟ ଫାଟି ପାଣି ବହୁଛି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ଖଣ୍ଡମଣ୍ଡଳ, ମାସେ କି ବର୍ଷେ ନୁହେଁ। ଗତ ଆଠ ବର୍ଷ ଧରି ଏଭଳି ପରିସ୍ଥିତି ଲାଗି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଷ୍ଟାଫ୍ କ୍ୱାର୍ଟର୍ସକୁ ଲାଗିଥିବା ଭିଏସଏସ ନଗର ହାଉସିଂ ବୋର୍ଡ କଲୋନୀରେ। ଏନେଇ କଲୋନୀ ବାସିନ୍ଦା ଅନିଶ ପାଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପତ୍ର ଲେଖିଥିଲେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପିଏମଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲା, ତଥାପି ଦୂର ହେଲାନି କଲୋନୀବାସୀଙ୍କ ଦୁଃଖ। ଲାଷ୍ଟ ଅଲମୋଷ୍ଟ 12 ଇୟର୍ସ ଅନରିଭର୍ସିବଲ ସିଚୁଏସନ ହେଇଛି, ବଟ୍ ଯେବେ ଆମେ ଦେନ୍ ଲାଇକ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଆସ୍ୟୁରାନ୍ସ ପାଇଥିଲୁ କି କାମଟା ଅଲ୍ଟିମେଟଲି ହେଇଯିବ, ସୋ ୱି ୱର୍ ଭେରି ରିଲିଭ୍ଡ ସାର୍। ବଟ୍ ନାଓ ଲାଇକ୍ ଅଲମୋଷ୍ଟ ମାନେ 7 to 8 ଇୟର୍ସ ହେଇଗଲାଣି କି ଆମେ ଯେବେ ରିପିଟ୍ କରୁଥିଲୁ ଆମେ କାମଟା ଯେ ହେଇପାରିଲାନି, ସୋ ଆମେ ବହୁତ ଗ୍ରିଭ୍ଡ ଅଛୁ। ଆଣ୍ଡ ସେ ବଟ୍ କରେଣ୍ଟଲି ସେ ଯେମିତି ଯେଉଁ ନୂଆ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ଆଣ୍ଡ ଯେମିତି ୱେରେ ସବୁ କାମ ହେଉଛି, ବହୁତ ଅନେକ ଚେଞ୍ଜ ଆସିଛି, ସୋ ଏ ହୋପ୍ଫୁଲ୍ କି ସାର୍ ଯେତେ ଯେଉଁ ଆମେ ପ୍ରୋବ୍ଲେମଟା ଫେସ୍ କରୁଛୁ ଗୋଟେ ଅଲ୍ଟିମେଟଲି ସଲ୍ୟୁସନ୍ ଆସିବ ସାର୍। ବର୍ଷା ଦିନେ ଏଠାକାର ପରିସ୍ଥିତି ଆହୁରି ଅସହ୍ୟ ହୋଇପଡ଼ୁଛି। ସବୁଠୁ ନିରାଶ ହେବା ପରେ ଶେଷରେ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହେବା ସହ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି ଅନିଶଙ୍କ ପୁରା ପରିବାର। ଅଷ୍ଟମ କ୍ଲାସରେ ପାଠ ପଢ଼ୁଥିଲା, କ୍ଲାସ 8ରେ ସେ ସେତେବେଳେ ସାହସ କରିକିରି ସେ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲା, ଆମ ଭାଗ୍ୟବାନ ଏଭଳି ପ୍ରଧାନମନ୍ତ୍ରୀ ପାଇଛୁ, ଯେ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇଥିଲେ। କିନ୍ତୁ ଅତି ଦୁଃଖ ପରିତାପର ବିଷୟ, ମୋତେ ଲାଜ୍ଜା ଲାଗୁଛି, ମୁଁ ଜଣେ ଟିଚର, କିନ୍ତୁ ବାଣୀବାହାର କର୍ତ୍ତୃପକ୍ଷ ତାକୁ ଖାତିର କଲେନି, ପ୍ରଧାନମନ୍ତ୍ରୀଙ୍କ ଚିଠି କେବେ ଖାତିର କଲେନି। ସେ ତାହେଲେ କି ପ୍ରକାର ମଣିଷ ଗଢ଼ିବେ? ଯେଉଁ ଅବସ୍ଥାରେ ଆଜି ମୋ ଘର ପଛପଟରେ ରହିଛି, ମୋ ପିଲା କି ମୁଁ ରାତିରେ ଶୋଇପାରୁନୁ, ଗନ୍ଧ ହେଉଛି, ଉଛୁଳିଲାଣି ଟାଙ୍କି, ତେଣୁ ଆମେ କ'ଣ କରିବୁ, କେଉଁ ପ୍ରକାର ଆମେ ପଦକ୍ଷେପ ନେବୁ? ବାଧ୍ୟ ହେଇକିରି ଆମେ କିଛି ଆଇନର ପଦକ୍ଷେପ ନେବାକୁ ବାଧ୍ୟ ହେବୁ। ପିଏମଓର ନିର୍ଦ୍ଦେଶ ସତ୍ତ୍ୱେ ଆଠ ବର୍ଷ ଧରି ଏ ସାମାନ୍ୟ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏବେ ରାଜ୍ୟରେ ସରକାର ବଦଳିଛି, ଆଶା କରାଯାଉଛି କଲୋନୀବାସୀ କୌଣସି ଚରମ ପଦକ୍ଷେପ ନେବା ପୂର୍ବରୁ ଭିଏସଏସ ନଗର ହାଉସିଂ ବୋର୍ଡ କଲୋନୀର ଦୁଃଖ ଦୂର କରିବେ ମୋହନ ମାଝି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ପିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।